ବନ୍ଦେ ପୁରୁଷୋତ୍ତମମ୍। ବିଷୟ ପୈଶାଚିକ ଦୈତ୍ୟ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହନ୍ତି, ଗୋଟାଏ ବିରାଟ ଗହ୍ୱର କାମିନୀ, ଆଉ ତାର ପାଶେ ହିଁ ଅନ୍ୟ ଗୋଟାଏ ବିରାଟ ଗହ୍ୱର କାଞ୍ଚନ। ସେହି ଦୁଇଟି ଗହ୍ୱର ଭିତରେ ବାସ କରେ ଦୁଇଟି ବିରାଟ ପୈଶାଚିକ ଦୈତ୍ୟ, ଜଣେ ମାନ ଆଉ ଆର ଜଣଙ୍କ ହେଉଛି ବଢ଼େଇ। ଏହି ଦୁଇ ବିରାଟ ଗହ୍ୱରର ମଧ୍ୟସ୍ଥିତ ସଂକୀର୍ଣ୍ଣ ପଥ ଦେଇ ଭବ ସମୁଦ୍ର ପାର ହେବାକୁ ହୁଏ। ଇଷ୍ଟାନୁରାଗକୁ ଅବଲମ୍ବନ କରି ତାର ଟିକିଏ ବିଚ୍ୟୁତି ହେଲେ ହିଁ ସତ୍ତା ବିଲୋପି ପତନ ଅନିବାର୍ଯ୍ୟ। ଯଦି ଅନୁରାଗର ଅଜୁ ଶକ୍ତ ହୋଇ ନଥାଏ ହାତରେ ଅଚ୍ୟୁତ ସହକାରେ, ଏହି ଦୁଇ ଗହ୍ୱର ପାର ହୋଇଗଲେ ବି ସେହି ଦୈତ୍ୟ ଦୁଇଟା ପୁଣି କିଛି ଦୂର ପର୍ଯ୍ୟନ୍ତ ପଶ୍ଚାଦନୁସରଣ କରିଥାନ୍ତି ଶିକାର ଆଶାରେ। ସମ୍ବିତି ବାଣୀ ସଂଖ୍ୟା 298। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍।